ନୂଆପଡ଼ାରେ ବିଜେପିର କେନ୍ଦ୍ରୀୟ ଟିମ୍ ମରୁଡ଼ି ସ୍ଥିତିର କଲେ ସମୀକ୍ଷା, କହିଲେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ହିଁ ଦାୟୀ, ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ରିପୋର୍ଟ। ରାଜ୍ୟକୁ ପ୍ରଶଂସାରେ ପୋତି ପକାଇଲେ କେନ୍ଦ୍ରୀୟ ଟିମ୍, କହିଲେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ଏକ ମଡେଲ ରାଜ୍ୟ। ମାଲକାନଗିରି, କେନ୍ଦୁଝର ଓ ଭୁବନେଶ୍ୱର ମେଡିକାଲ ବୁଲିଲେ 16 ଜଣିଆ ଟିମ୍। ଚକଡ଼ା ପରେ ବର୍ଷା ଚିନ୍ତା, ଅଦିନିଆ ବର୍ଷା ଆଶଙ୍କାରେ ନାକେଦମ ଉପକୂଳ ଜିଲ୍ଲାର ଚାଷୀ, ସମୟ ପୂର୍ବରୁ କାଟିଲେ ଧାନ, ସେପଟେ ଫସଲ ସୁରକ୍ଷା ପାଇଁ ସଚେତନ କରାଉଛି ପ୍ରଶାସନ। ଟପିଲା ଅସଦାଚରଣର ସବୁ ସୀମା, କଲେଜ ଛାତ୍ରୀଙ୍କୁ ଦୁର୍ବ୍ୟବହାର ସହ ଆପତ୍ତିଜନକ ଫଟୋ ଉଠାଇଲେ ଯୁବକ, ବିରୋଧ କରିବାରୁ ଅଧ୍ୟାପକଙ୍କୁ ନିସ୍ତୁକ ମାଡ଼, ପୁଲିସର ତଦନ୍ତ ଜାରି। ମାଲକାନଗିରି ଗୋବିନ୍ଦାପାଲି କଲେଜର ଘଟଣା। ଫେସବୁକ୍ ସୁସାଇଡ୍ କାହାଣୀରେ ନୂଆ ଟ୍ୱିଷ୍ଟ, ସ୍ତ୍ରୀ କହିଲେ ସତ ନୁହେଁ ସ୍ୱାମୀଙ୍କ ଆତ୍ମହତ୍ୟା ପୂର୍ବର ବୟାନ, ଅମରେଶଙ୍କ ଅଭିଯୋଗ, ଫେକ୍ ଆଇଡିରେ ଫଟୋ ଛାଡ଼ିଥିଲେ ଶାନ୍ତନୁ, ଦୁହିଁଙ୍କୁ ପୁଲିସର ଜେରା। ଏବଂ କୁଆଡ଼େ ଗଲେ ବଣ୍ଟି, କଳାହାଣ୍ଡିରେ ଜାଲ ଟିଡିଆର ମାମଲାରେ ଏବେ ବି ପୁଲିସର ହାତ ଖାଲି, ଥାନାରେ ଗଡ଼ୁଛି ମାମଲା, ଆନ୍ଦୋଳନ କରିବାକୁ ବିଭିନ୍ନ ସଂଗଠନର ଚେତାବନୀ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି, ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା, ନୂଆପଡ଼ା ଜିଲ୍ଲାରେ ଭୟାବହ ମରୁଡ଼ି ଆତଙ୍କ, ବିଜେପିର କେନ୍ଦ୍ରୀୟ ଟିମ୍ ଆଜି ପରିଦର୍ଶନ କରିଛନ୍ତି ନୂଆପଡ଼ା ଓ କୋମନା ବ୍ଲକର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଚାଷ ନୀତିକୁ ଏହି ଟିମ୍ ସମାଲୋଚନା କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ଚକଡ଼ା ପୋକ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ଏହି ଟିମ୍ ସିଧାସଳଖ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଚାଷୀନୀତିକୁ ଦୋଷ ଦେଇଛନ୍ତି। ଚାଷୀମାନେ ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାରୁ ବଞ୍ଚିତ ହୋଇଥିବା ସହ ରାଜ୍ୟ ସରକାରଙ୍କର ଜଣେ ବ୍ୟକ୍ତି ନକଲି କୀଟନାଶକ ବିକ୍ରି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରତିନିଧି। ଏହି ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ସଦସ୍ୟ। यहाँ पर सूखा भी है तीन साल से। दूसरा फसल में कुछ एक कीड़ा है नाम का लगा है, उससे भी है किसानों की फसलें खराब हुई है। और ऐसे भी बात सुनने में आ रही कि दवाई भी नकली मिल रही है, तो ये चीजें हम पूरी रिपोर्टिंग हम ऊपर पहुंचाएंगे। जैसे कि हमारी सरकार ने निर्णय लिया कि 33% अगर फसल बर्बाद हो रहे हैं तब भी हम फसल बीमा योजना का 100% मुआवजा देंगे, लेकिन यहाँ तो 100% बर्बाद हो रहे हैं, लेकिन उसके बाद भी यहाँ किसान जो हमें बता रहे हैं वो फसल बीमा उनका नहीं हुआ है। दूसरी समस्या यहाँ जो उत्पन्न हो रही है कि लीज पर दूसरे का जमीन लेकर के लोग अपना यहाँ खेती कर रहे हैं, उन्हें तो फसल बीमा भी नहीं होगा और मुआवजा भी सरकार नहीं दे रही है। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଏବଂ କୋମନା ବ୍ଲକ ପରିଦର୍ଶନ କରିଥିଲେ ଟିମ୍ ସଦସ୍ୟ। ପରେ ତରବଡ଼ ସମ୍ଭବ ପ୍ରୋଜେକ୍ଟରେ ଚାଷୀ ବୈଠକରେ ଯୋଗଦେଇ ଟିମ୍ ସଦସ୍ୟ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ବାହାରମାନଙ୍କୁ ବି ଆହୁରି ପାଣି ଫାଣି କୌଣସି ଜୋର ନାଲାରେ ବି ନାଇଁ ନା ଆଜ୍ଞା, ସବୁ ପୁରା 3 ବର୍ଷ ହେଲା ନା ଏନ୍ତା ପରିସ୍ଥିତି ହଉଛି, ପୁରା ମରୁଡ଼ି ପାଣି ଫାଣି କିଛି ନାହିଁ, ଧାନ ସବୁ ଲୁକି ଯାଇଛି, ଲଟା ସବୁ ଉଠି ଯାଇଛି। ଆଜ୍ଞା ଚକଡ଼ା ଫକଡ଼ା ହେଇକରି ପାଣି ବର୍ଷା ଯୋଗୁଁ ସବୁ ମରିଗଲା, ଗାଈ ତ ଆମର ସବୁ ଚରେଇ ଦେଲୁ ନା, ଏହା ତାର ବୀଜ ବି ନି ବାହାରେ କିଛି ନାହିଁ, ସବୁ ମରିଗଲା। ପାଣି ଅସୁବିଧା ଯୋଗୁଁ ଚକଡ଼ା ଜନ୍ମ ହେଇକି ବି ଲାଗିଯାଇଛି, ଆଉ ସେଥିରେ କଥୁ କୁଥା ସବୁ ଅନ୍ୟ ପ୍ରକାର ସିରିଏଲ ସୁଲା ସବୁ ହେଇଗଲା ଆଜ୍ଞା। ରାଜ୍ୟର ଭାଗଚାଷୀ ସମସ୍ୟା ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ପ୍ରତିନିଧି। ନୂଆପଡ଼ାରୁ ବିଜୟ କୁମାର ସହିତ ଇଟିଭି ନ୍ୟୁଜ। ନଭେମ୍ବର 6 ତାରିଖରୁ ବଲାଙ୍ଗୀର ଜିଲ୍ଲାରେ ଧାନ କିଣିବା ଲାଗି ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ, ହେଲେ ଏଯାଏଁ ଜିଲ୍ଲାର ଅଧିକାଂଶ ସ୍ଥାନରେ ମଣ୍ଡି ଖୋଲାଯାଇ ନାହିଁ। ଅଧିକାଂଶ ସମବାୟ କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଜିଲ୍ଲା ସମ୍ପାଦକଙ୍କ ଆନ୍ଦୋଳନ, ତ ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀ ଦୁର୍ନୀତି ଅଭିଯୋଗରେ ଜେଲ୍ ଯିବା ଧାନ ସଂଗ୍ରହରେ ବାଧା ସୃଷ୍ଟି କରିଛି। ମଣ୍ଡି ଆରମ୍ଭରୁ ଅଚଳାବସ୍ଥା ଦେଖାଦେଇଥିବାରୁ ଆନ୍ଦୋଳନ ଲାଗି ସଜବାଜ ହେଲେଣି ଚାଷୀ। ଚଳିତ ବର୍ଷ ଜିଲ୍ଲାର 158 ସମବାୟ କେନ୍ଦ୍ରରେ ଚାଷୀ ଧାନ ବିକ୍ରି କରିବେ ବୋଲି ପ୍ରଶାସନ ଘୋଷଣା କରିଥିଲା। 158 ଧାନ ମଣ୍ଡିରୁ କେବଳ 19 ସମବାୟ ବ୍ୟାଙ୍କ କର୍ମଚାରୀ ଅଛନ୍ତି। ବଳକା 139 କେନ୍ଦ୍ରରେ ସମବାୟ ସମ୍ପାଦକ ଧାନ କିଣା ଦାୟିତ୍ୱରେ ରହିଛନ୍ତି। ଏଣୁ ମିଲର୍ସ ଏବଂ ସମବାୟ ସମ୍ପାଦକଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଧାନ କିଣା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଥିବା ଅଭିଯୋଗ କରିଛନ୍ତି ଚାଷୀ।
ଧାନ ମାନେ ତ ଆଜ୍ଞା ବାହାଲି ଧାନ ଅମଳ ହେଇଯାଇଛି ଆମର ବାହାଲି ଧାନ ମାନେ ଯେନ୍ତା ଅଳ୍ପ କିସମ ଦିନର ଧାନ ମାନେ ଅମଳ କରିଦେଇ ସାରୁନୁ ଖୋଲା ମାନକେ ବି ରଖିଛୁ ଜାଗା ବି ନେବାର ଘର ଦ୍ୱାର ମାନକେ ରଖବା ଲାଗି ସୁବିଧା ବି ନେବ ନାଇଁ କିନ୍ତୁ କହୁଛନ୍ ଯେ ଅନ୍ୟ ଆଡ଼େ ବିକ୍ରି କଲେନ ବୋଲିକିରି କିନ୍ତୁ ଆମର ଗାଁରେ ତ ଆମେ କିଛି ସୂଚନା ନେଇ ପାଇବାର ଦେଲି ବିକ୍ରି ହେବାଟା କି ମଣ୍ଡି ଖୋଲିବାଟା ବି ଆମେ କିଛି ସୋର ନେଇ ପାଇବାର ଦେଲି ସେ ବର୍ତ୍ତମାନ କୌଣସି ପ୍ରକାର ପ୍ଲାନିଂ ନେଇ କରିବା ଠୋସ୍ ପ୍ଲାନିଂ ନେଇ କରିବା ଦେଲି ଯେ ଜିଲ୍ଲା ସ୍ତରରେ କେନ୍ତା ଧାନ କିଣା ହେବା କେନ୍ କେନ୍ ହିସାବରେ ଧାନ କିଣା ହେବା ତାହେଲେ କୌଣସି ଭିତ୍ତିଭୂମି ସେ ପ୍ରସ୍ତୁତି ନେଇ କରିବା ଦେଲି ତ ଆଜି ଧାନ ଆମେ ସ୍ପଷ୍ଟ ଭାବରେ ଘୋଷଣା କରୁଛୁ ଯଦି ଆଗାମୀ ତିନି ଚାରି ଦିନ ଭିତରେ ଧାନ କିଣା ବିକା ଆରମ୍ଭ ପ୍ରକ୍ରିୟା ଆରମ୍ଭ ନେଇ କରାଯାଏ ତାହେଲେ ଚାଷୀ ରାଜସ୍ୱ ଗୁଲାବ ବାଧ୍ୟ ହେବେ ବିଭିନ୍ନ ଜାଗାରେ ଚକଖ ଜାମ କୁଡ଼ାକେ ବାଧ୍ୟ ହେବେ ଆମେ ବ୍ୟାଙ୍କ ସେକ୍ରେଟାରୀକୁ ନେଇକରି ଏଇଟା କାମ କରାଉଛୁ ମଣ୍ଡି ଖୋଲିବାରେ ସିମ୍ପଲ ଉଦ୍ଦେଶ୍ୟ ହେଲା କି ଯେଉଁ ବି ଚାଷୀମାନେ ଧାନ ଚାହୁଁଛନ୍ତି ବିକିବା ପାଇଁ ବିକି ପାରିବେ ଗୁଡ଼ାଏ ଜାଗାରେ ଆମର ଧାନ ଆସିଗଲା ଆପଣ ତାର ଡିଟେଲ୍ସ ସିଏସ୍ଓ ଅଫିସକୁ ନେଇପାରିବେ ସେପଟେ ଲଘୁଚାପ ଜନିତ ବର୍ଷା ସମ୍ଭାବନା ଯୋଗୁଁ ଚିନ୍ତାରେ ଉପକୂଳ ଜିଲ୍ଲାର ଚାଷୀ ରୋଗ ପୋକ ଦାଉ ପରେ ଅଦିନିଆ ବର୍ଷା ଆଶଙ୍କା ଏବେ ଚାଷୀଙ୍କ ଲାଗି ମୁଣ୍ଡ ବଥାର କାରଣ ସାଜିଲାଣି ଜଗତସିଂହପୁର ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଚାଷୀ ନିର୍ଦ୍ଧାରିତ ସମୟ ପୂର୍ବରୁ ଧାନ କାଟି ବିଲରେ ଗଦା କଲେଣି ସେପଟେ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାରେ କୃଷି ବିଭାଗ ପକ୍ଷରୁ ଧାନ ଫସଲର ସୁରକ୍ଷା ପାଇଁ ସଚେତନ କରାଯାଉଛି ଚିନ୍ତାରେ ଚାଷୀ ରୋଗ ପୋକ ପରେ ଏବେ ଅଦିନିଆ ବର୍ଷା ଆତଙ୍କ ଚାଷୀଙ୍କୁ ଦୋହଲାଇ ଦେଲାଣି ତେର ତାରିଖରୁ ଲଘୁଚାପ ଜନିତ ବର୍ଷା ସମ୍ଭାବନା ଥିବାରୁ ଚାଷୀ ଆତଙ୍କିତ ଜଗତସିଂହପୁର ଜିଲ୍ଲାର ପ୍ରାୟ ଛଅଟି ବ୍ଲକରେ ଧାନ ଫସଲ କଟା ହେବାର ସମୟ ଆସିନି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷି ବିଭାଗ ସହିତ ମିଳିତ ବୈଠକ କରିଛି ଧାନ ଫସଲ ରକ୍ଷାକୁ ନେଇ ଚାଷୀଙ୍କୁ ଲିଫ୍ଲେଟ୍ ଓ ମାଇକ୍ ପ୍ରଚାର କରି ସଚେତନ କରାଯାଉଛି ଯଦି ବର୍ଷା ବର୍ତ୍ତମାନ ହୁଏ ଧାନ ଅମଳ ସମୟ ହେଲାଣି କାଟି ହେବନି ଧାନ କେଣ୍ଡା ସହ ଗଜା ହେଇଯିବ ତାପରେ ଯେଉଁ ଚାଷୀ ଆମେ ସବୁ ଚାଷ କରିଛୁ ଲୋନ୍ ଆଣିକି ଚାଷ କରିଛୁ ଧାନ ନଷ୍ଟ ହେବ ଏହା ହେଉଛି କଥା ଚାଷୀ ହଇରାଣ ହେବେ ଆମେ ପ୍ରତି ବ୍ଲକ ଏବଂ ପ୍ରତି ପଞ୍ଚାୟତରେ ମାଇକ୍ ଯୋଗେ ଘୋଷଣା କରୁଛୁ ଏବଂ ଲିଫ୍ଲେଟ୍ ବି ବଣ୍ଟା ଯାଉଛି ଆମ ଚାଷୀ ଭାଇମାନଙ୍କ ପାଖକୁ ତାକି ସେମାନେ ସତର୍କ ହେଇଯିବେ ଏବଂ ନିଜ ଧାନ ଫସଲର ସୁରକ୍ଷା କରିପାରିବେ ଲଘୁଚାପ ଭୟରେ ଉପକୂଳବର୍ତ୍ତୀ ଗଜପତି ଜିଲ୍ଲାରେ ଆତଙ୍କିତ ଚାଷୀ ଧାନ କଟା ଆରମ୍ଭ କଲେଣି କେବଳ ସେତିକି ନୁହେଁ ଅନେକ ସ୍ଥାନରେ ଧାନକୁ ବିଲରେ ହିଁ ଚାଷୀ ଅମଳ କରୁଥିବା ଦେଖିବାକୁ ମିଳିଛି ବ୍ୟସ୍ତ ହେଇକି ଚାଷୀ ନିଜ ନିଜର ସୁବିଧା କରିକି ରଖିବାକୁ ଚେଷ୍ଟା କରୁଛନ୍ତି ସେ ଧାନ ବର୍ତ୍ତମାନ ଆଉ ପନ୍ଦର ଦଶ ଦିନ ରହିଥିଲେ ଭଲ ସୁବିଧା ହେଇପାରିଥାନ୍ତା ଚାଷୀ ଭଲ ପାଚିକିରି ଆଉ ଭଲ ଅମଳ ହେଇପାରିଥାନ୍ତା ବ୍ୟସ୍ତ ହେଇକି ବର୍ତ୍ତମାନ କାଟିବା ପାଇଁ ସେମାନେ ବାଧ୍ୟ ହେଇଯାଉଛନ୍ତି ଆଉ ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଜିଲ୍ଲାର ସମସ୍ତ ତହସିଲଦାର ବିଡିଓଙ୍କ ସମେତ କୃଷି ବିଭାଗ ଓ ରାଜସ୍ୱ ବିଭାଗକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଯେଉଁ ଅଞ୍ଚଳରେ ଚାଷୀ ଧାନ କାଟି ସାରିଲେଣି ଉତ୍ପାଦିତ କଳେଇକୁ ଖଳାକୁ ନେଇ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଇଛି ବର୍ଷାରେ ଅଧେ ତ କାଟି ରଖିଛି ଜମି ଆଉ ସେ କଣ କରିବି ଜମିରେ ଅଧେ ପଡ଼ିଛି ଆଉ ଅଧେ ନଷ୍ଟ ହେଇଯାଇଛି ସରକାର ସହାୟତା କିଛି ନ ମିଳେ ତାହେଲେ ବାହାରକୁ ଯିବୁ ଆମେ ଆଉ କଣ କରିବୁ ଯାହା ଯେତିକି ତ ଖର୍ଚ୍ଚ କରିଦେବୁ ସେତିକି ତ ମିଳିବ କି ନ ମିଳିବ ଆମେ ଜାଣିପାରୁନୁ କିଛି ଏଗ୍ରିକଲଚର ରେଭେନ୍ୟୁ ଡିପାର୍ଟମେଣ୍ଟ ଦୁଇଟା ଡିପାର୍ଟମେଣ୍ଟ ଲାଗିଛନ୍ତି ପାଚି ଯାଇଛି କିମ୍ବା କାଟିବାର ସମ୍ଭାବନା ଅଛି ତାହା ପାଇଁ ଚାଷୀମାନଙ୍କୁ ଇନଫର୍ମ କରିବେ ଯଦି ତାହା ଭିତରେ କିଛି ପ୍ରୋବ୍ଲେମ ଆସିଛି ଗଭର୍ଣ୍ଣମେଣ୍ଟ ୱିଲ୍ ଟେକ୍ ଏ କଲ୍ ଆଣ୍ଡ ଇଫ୍ ରିକ୍ୱାର୍ଡ ତାଙ୍କୁ ସବସିଡି କମ୍ପନସେସନ୍ ଦିଆଯିବ ଅଦିନିଆ ବର୍ଷାର ମୁକାବିଲା ପାଇଁ ଚାଷୀ ନିର୍ଦ୍ଧାରିତ ସମୟ ପୂର୍ବରୁ ଧାନ କାଟିଲେଣି ଅମଳ ପରେ ଏବେ ଧାନ ଚାଷୀଙ୍କୁ କି ପ୍ରକାର ସହାୟତା ମିଳିବ ତାକୁ ଅନାଇ ବସିଛନ୍ତି ଚାଷୀ ଜଗତସିଂହପୁରରୁ ପିନାକୀ ମହାନ୍ତି ବ୍ରହ୍ମପୁରରୁ କୈଳାସ ବେହେରା ଶକ୍ତିଧର ରାଜଗୁରୁ ଏବଂ ଗଜପତିରୁ ବାସୁଦେବ ଦାସ ଇଟିଭି ନ୍ୟୁଜ୍ ପରବର୍ତ୍ତୀ ଖବରକୁ ଆସିବା ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ସ୍ୱାସ୍ଥ୍ୟ ସେବା ପ୍ରଦାନକୁ ଭୂୟସୀ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍ ସ୍ୱତନ୍ତ୍ର ଭାବେ କେନ୍ଦ୍ରରୁ ଆସିଥିବା ସେଣ୍ଟ୍ରାଲ ରିଭ୍ୟୁ ମିଶନର ଷୋହଳ ଜଣିଆ ଟିମ୍ ମାଲକାନଗିରି କେନ୍ଦୁଝର ଓ ଭୁବନେଶ୍ୱରର ବିଭିନ୍ନ ହସ୍କିଟାଲ ବୁଲି ଦେଖିଥିଲେ ହସ୍କିଟାଲ ବୁଲିବା ପରେ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମଡେଲ ରାଜ୍ୟ ବୋଲି ଟିମ୍ କହିଛନ୍ତି ଭାରତ ସରକାରଙ୍କ ଟିକାକରଣ ଡିଭିଜନର ସହକାରୀ କମିଶନର ଡକ୍ଟର ବୀଣା ଧାବନଙ୍କ ନେତୃତ୍ୱରେ ଏହି ଟିମ୍ ଆସିଥିଲେ एमएनएम एक बहुत अच्छा इनिशिएटिव है जिसमें कोई भी प्रॉब्लम एक लेडी को होती है दैट इज टेकिंग केयर ऑफ विद इन टाइम सो देयर वर एंड कम्युनिटी प्रोसेसेस आर वेरी स्ट्रांग देयर आशास आर वेरी गुड एट देयर वर्क अ फ्यू थिंग्स हियर एंड देयर वी फेल्ट दैट नीड्स टू बी हाईलाइटेड सो दैट ओडिशा कुड डू बेटर एंड इट इज ऑलरेडी अ आइडियल स्टेट बट इट शुड रीच द टारगेट दैट इट इज एमिंग ପୁରୀ ଗଡ଼ଭିଙ୍ଗୁରା ଗାଁ ସୁସାଇଡ୍ ମାମଲାରେ ଶାନ୍ତନୁଙ୍କ ସ୍ତ୍ରୀ ଓ ପ୍ରେମିକ ଅମରେଶ ସ୍ୱାଇଁ ଅଟକ ଦୁହିଁଙ୍କୁ ଜେରା କରୁଛି ପୁଲିସ୍ ଶାନ୍ତନୁଙ୍କ ଆତ୍ମହତ୍ୟା ପୂର୍ବରୁ ବୟାନ ସହ ସ୍ତ୍ରୀ ଓ ଅମରେଶଙ୍କ କଥା ମେଳ ଖାଉନି
ସ୍ତ୍ରୀ କହିଛନ୍ତି ତାଙ୍କର କେହି ପ୍ରେମିକ ନଥିଲେ, ମିଛରେ ସଫ୍ଟୱେୟାର ଇଞ୍ଜିନିୟର କହି ବାହା ହୋଇଥିଲେ ଶାନ୍ତନୁ। ସେପଟେ ଅମରେଶ ସ୍ୱୀକାର କରିଛନ୍ତି ପ୍ରେମିକାର ବାହାଘର ପରେ ଆଉ କୌଣସି ସମ୍ପର୍କ ନଥିଲା, ତାଛଡ଼ା ଫେସବୁକ୍ରେ ଅଶ୍ଳୀଳ ଫଟୋ ଛାଡ଼ିବା କାମ କରିଛନ୍ତି ଶାନ୍ତନୁ। ସୁଇସାଇଡ୍ ମାମଲାରେ ନୂଆ ମୋଡ଼, ପୁରୀ ଗଡ଼ଭିଙ୍ଗୁରା ଗାଁ ଶାନ୍ତନୁ ପାତ୍ରଙ୍କ ଆତ୍ମହତ୍ୟା ପଛର କାରଣକୁ ନେଇ ମେଳ ଖାଉନି ମନ୍ତବ୍ୟ। ସୁଇସାଇଡ୍ ପୂର୍ବରୁ ଫେସବୁକ୍ରେ ଭିଡିଓ ଛାଡ଼ି ମୃତ୍ୟୁ ପାଇଁ ସ୍ତ୍ରୀର ଧୋକାଦାରୀ ଓ ପରକୀୟା ପ୍ରୀତିକୁ ଦାୟୀ କରିଛନ୍ତି ଶାନ୍ତନୁ। ଏବେ ମୃତ୍ୟୁ ପୂର୍ବର ସବୁ ବୟାନକୁ ମିଛ ବୋଲି କହିଛନ୍ତି ଶାନ୍ତନୁଙ୍କ ସ୍ତ୍ରୀ। ବରଂ ପାଲଟା ଅଭିଯୋଗ ଆଣିଛନ୍ତି ଯେ ସିକ୍ୟୁରିଟି ଗାର୍ଡ ଥିବା ଶାନ୍ତନୁ ସଫ୍ଟୱେୟାର ଇଞ୍ଜିନିୟର କହି ତାଙ୍କୁ ଛଳରେ ବିବାହ କରିଛନ୍ତି। ତାଙ୍କର କେହି ପ୍ରେମିକ ନାହାନ୍ତି, ଅମରେଶ ସ୍ୱାଇଁ ସହ ତାଙ୍କର କେବଳ ବିବାହ ପ୍ରସ୍ତାବ ପଡିଥିଲା। ସିଏ ଏଇ ଜିନିଷକୁ ନେଇକି ମତେ ସବୁବେଳେ ସନ୍ଦେହ କରୁଥିଲେ ଯେ ମୋର ତାଙ୍କ ସହିତ କିଛି ସମ୍ପର୍କ ଅଛି ବୋଲି। ସତ୍ୟବାଦ ଥାନାକୁ ଏଫଆଇଆର ନେଇକି ଯାଇଥିଲି, କିନ୍ତୁ ସେଠାରେ ସେମାନେ ରଖିଲେନି, ସେ ଏଫଆଇଆରକୁ ମନା କରିଦେଲେ, କହିଲେ ଯେହେତୁ ତମର ବାହାଘର ଗଡ଼ଭିଙ୍ଗରେ ହେଇଛି, ପୁରୀ ସଦର ଥାନାରେ ଯାଉଛି, ତମେ ସଦର ଥାନା ଦେବ, ଯେହେତୁ ତମ ସ୍ୱାମୀଙ୍କ ଫୋନକୁ ସେଗୁଡାକ ଆସୁଛି, ତମ ସ୍ୱାମୀ ଦେବେ ଏଇ ଏଫଆଇଆରଟା, ତମେ ଦେଇପାରିବନି, ସଦର ଥାନାରେ ତାଙ୍କ ଇଜ୍ଜତ ପଡିଯିବ ବୋଲି ସେ ରାଜି ହେଲେନି ସେଠି ଦବା ପାଇଁ। ସେଇଆକୁ ନେଇକି ଆମ ଦୁଇ ଜଣ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା। ସେପଟେ ଅମରେଶ କିନ୍ତୁ ଶାନ୍ତନୁଙ୍କ ପତ୍ନୀଙ୍କ ପ୍ରେମିକ ବୋଲି ନିଜକୁ ଦାବି କରିଛନ୍ତି। ବିବାହ ପ୍ରସ୍ତାବ ଭାଙ୍ଗିଯିବା ପରେ ପ୍ରେମିକା ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ସୋସିଆଲ ମିଡିଆରେ ଅଶ୍ଳୀଳ ଫଟୋ ଅପଲୋଡ ଶାନ୍ତନୁ କରିଛନ୍ତି ବୋଲି ବିସ୍ଫୋରକ ବୟାନ ଦେଇଛନ୍ତି ଅମରେଶ। ଜଗତସିଂହପୁର ପାଣିଶାଳିଆ ଗାଁର ଅମରେଶଙ୍କୁ ଧରି ତଦନ୍ତ ପାଇଁ ପୁରୀ ଆଣିଛି ପୋଲିସ। ଠିକ ହେଇଥିଲା, କିନ୍ତୁ ମୋର ବଡ ଭାଇର ବାହାଘର ହେଇପାରୁନଥିଲା ବେଳୁ ଟିକେ ଲେଟ୍ ହଉଥିଲା, ତାଙ୍କର ବାହାଘର କରିଦେଲି। ବାହାଘର ପରଠାରୁ ଝିଅ ସାଙ୍ଗରେ ମୋର କିଛି ଲିଙ୍କ ହିଁ ନାହିଁ। ଆସିଛୁ ଜଗତସିଂହପୁର, ତାଙ୍କ ସେଇ ଅମରେଶ ସ୍ୱାଇଁ ଘର ଜଗତସିଂହପୁର, ରାଜକୋଣ ବାଲିକୋଣ ପାଣି ପାଣିଶାଳିଆ, ତାକୁ ଆମେ ଜଗତସିଂହପୁର ଥାନାରୁ ନେଇକି ଯାଉଛୁ ଇଣ୍ଟରଭ୍ୟୁ କରିବା ପାଇଁ ପୁରୀ ସଦର ଥାନାକୁ। ଜୀବନ ହାରିବା ପୂର୍ବରୁ ଯାହା ସବୁ କହିଯାଇଛନ୍ତି ଶାନ୍ତନୁ ସବୁ ସତ। ଶାନ୍ତନୁଙ୍କ ମା କାନ୍ଦି କାନ୍ଦି ଏକଥା କହିଛନ୍ତି। ସୁଇସାଇଡ୍ ପାଇଁ ଶାନ୍ତନୁଙ୍କ ସ୍ତ୍ରୀ ଓ ଅମରେଶଙ୍କୁ ଗଡ଼ଭିଙ୍ଗୁରା ଗାଁ ଲୋକେ ମଧ୍ୟ ଦାୟୀ କରିଛନ୍ତି। ସ୍ତ୍ରୀ ଯାହା କୁହା କହିବେ, ତା ଲଭରୁ କହିବେ, ତା ଲଭର ସେଠୁ କ'ଣ ଛାଡ଼ିବ? ସାଧୁ କହିଲା, ଆମେ ଯାହା କୁହା କହୁଛି, ଇଏ କେମିତି ଜାଣୁଛି? ଫୋନ୍ ନମ୍ବର ଦେଲା, କାଲି ତ ମେସେଜ୍ ପରେ ମେସେଜ୍ ଛାଡ଼ିଲା, ସବୁ ଛଡ଼େଇକି ନେଇଗଲେ। ହଁ, ତାଙ୍କ ତମ ଗୋଡ଼ ତଳେ ପଡୁଛି, ନହେଲେ ମୁଁ ତ ମରିବି, ଏଇଟା ସତ, ସମସ୍ତେ ଅଛନ୍ତି, ମୋର ତ ଧନ ଗଲା, ମୋର ଆଉ କିଏ ଅଛି? ଦାବି କରୁ ତା ପରିବାର, ତା ଶ୍ୱଶୁର ଘର ପରିବାର ସମସ୍ତେ ଦାୟୀ ଆଉ। ସେମାନେ ବାରମ୍ବାର ଏଠିକି ଦୌଡ଼ିଲେ, ସେ ତାକୁ ଶିଖା ଶିଖି କଲେ, ତୁ ଏହା କରେ, ତା କରେ, ତା କରେ, ଏମାନେ ତ ସବୁ ଭଲ ଲୋକ ଆଉ। ଶାନ୍ତନୁ ପତ୍ନୀ ନା ଅମରେଶ, କିଏ କହୁଛି ସତ? ଆତ୍ମହତ୍ୟା ପଛର ରହସ୍ୟ ଖୋଲିବାକୁ ଲାଗି ପଡିଛି ପୁରୀ, ସାକ୍ଷୀ ଗୋପାଳ ଓ ଜଗତସିଂହପୁର ପୋଲିସ। ଶାନ୍ତନୁଙ୍କ ସ୍ତ୍ରୀଙ୍କ ସହ ଅମରେଶଙ୍କୁ କରାଯାଉଛି ଜେରା। ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ପୁରୀରୁ କ୍ୟାମେରାମ୍ୟାନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ଇଟିଭି ନ୍ୟୁଜ୍। ଟପିଲା ଔଷଧ ଚରଣର ସବୁ ସୀମା, କଲେଜ ଛାତ୍ରୀଙ୍କୁ ଦୁର୍ବ୍ୟବହାର ସହ ଉଲଗ୍ନ କରି ଫଟୋ ଉଠାଇଲେ ତିନି ଯୁବକ, ଏଭଳି ଘଟଣା ଘଟିଛି ମାଲକାନଗିରିରେ। ଜିଲ୍ଲାର ଗୋବିନ୍ଦାପାଲି କଲେଜର ଜଣେ ଛାତ୍ରୀ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ଯୁବକମାନେ ଫଟୋକୁ ଭାଇରାଲ କରିଦେବେ ବୋଲି ଧମକ ଦେଉଛନ୍ତି। ଏନେଇ ମାଥିଲି ଥାନା ପୁଲିସ୍ ତଦନ୍ତ ଜାରି ରଖିଛି। ପୂର୍ବରୁ କଲେଜରେ ଛପି ରହିଥିବା ତିନି ଯୁବକ ଯୁବତୀଙ୍କୁ ନେଇ ଜୋର୍ ଜବରଦସ୍ତ ଫଟୋ ଉଠାଇଥିଲେ। ଏହାକୁ କଲେଜର ଜଣେ ଅଧ୍ୟାପକ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଘଣ୍ଟେ ପଇଁଚାଳିଶରେ ପ୍ରାକ୍ଟିକାଲ କଲି, ତାପରେ ଭୁଲି ଯାଇଥିଲି ବ୍ୟାଗ, ତ ସେଥିପାଇଁ ଆଉ ଥରେ କ୍ଲାସ ରୁମକୁ ଆଉ ଥରେ ଆସିଲି। ଆସିକି ବ୍ୟାଗ ନେଇକି ଗଲାବେଳେ ଦୁଇ ବିଲ୍ଡିଂ ମଝିରେ ଗୋଟେ ରାସ୍ତା ଅଛି, ସେଇ ରାସ୍ତା ଦେଇ ମହେନ୍ଦ୍ର ପାଣିଗ୍ରାହୀ କୁଆ ଆଚାରି ଆଉ ଜଣେ ଲୋକ ମୁଁ ଜାଣିନି, ସେ ତିନି ଜଣ ଆସିଲେ, ମୋ ମୁହଁରେ ରୁମାଲ ଦେଇକି ମୋ ହାତ ପଛକୁ କରିକି ମୋତେ ଟାଣି ନେଇକି ଡାଇନିଂ ହଲ୍ ପାଖ ରୁମକୁ ନେଲେ। କଲେଜରେ ଜୈନିକା ଛାତ୍ରୀ ଜଣେ ଇନ୍ସିଡେଣ୍ଟ ବିଷୟରେ ରିପୋର୍ଟ କରିଥିଲେ, ଆଉ ସେଇ ଉପରେ ଆମେ ଗୋଟେ କେସ୍ ମାଥିଲି ଥାନାରେ ଆମର କେସ୍ ନମ୍ବର 109/17 କରାଯାଇଛି, ମକଦ୍ଦମା ଚାଲି ଗୋଟେ ରୁଜୁ ହେଇଛି, 109 ନମ୍ବର କେସ୍ ହେଇଛି ମାଥିଲି ଥାନାର। ସେ କେସ୍ର ତଦନ୍ତ ଚାଲୁ ରହିଛି, ସେ ଆମର ଭିକ୍ଟିମ୍ ଗ୍ୟାଲଙ୍କର
ବୟାନ ରେକର୍ଡ କରାଯାଇଛି ମାଷ୍ଟରଟନ ସମ୍ମୁଖରେ, ବାକି ତଦନ୍ତ ଚାଲିଛି। ଗତ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ଖର୍ଚ୍ଚ ପ୍ରସଙ୍ଗରେ ନିର୍ବାଚନ କମିଶନ ବିଚାର କରିବେ। ଯଦି କିଛି ଭୁଲ ନାହିଁ ତେବେ ନିର୍ବାଚନ କମିଶନ ନିକଟରେ ମୁଖ୍ୟମନ୍ତ୍ରୀ ତଥ୍ୟ ଉପସ୍ଥାପନ କରନ୍ତୁ। ଏହାକୁ ନେଇ ଦଳ ଭୟଭୀତ କାହିଁକି? ଏଭଳି ଶାଣିତ ସ୍ୱରରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ପୂର୍ବରୁ ଦେଶରେ ଏମିତି ଅନେକ ଘଟଣା ଘଟିଥିବା ସେ କହିଛନ୍ତି। ନିର୍ବାଚନ କମିଶନ ଦୁଇଜଣ ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ ଅଯୋଗ୍ୟ କରିଥିବା ମଧ୍ୟ ସେ ତଥ୍ୟ ରଖିଛନ୍ତି। ଏତେ ଭିରୁ ହେଲେ ଚଳିବ ନାହିଁ, ଗଣତନ୍ତ୍ରକୁ ସାମ୍ନା କରନ୍ତୁ, ଲୋକଙ୍କୁ ସାମ୍ନା କରନ୍ତୁ। ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲେ ଏତେ ଡରିଯିବାର କୌଣସି ମାନେ ନାହିଁ। ଯଦି ଆପଣ ସମ୍ପୂର୍ଣ୍ଣ ନିହାତି ଭାବରେ ଏ ଅଭିଯୋଗରୁ ମୁକ୍ତ, ତାହେଲେ ଯାହା ବକ୍ତବ୍ୟ ଦେବା କଥା ନିର୍ବାଚନ କମିଶନଙ୍କ ନିକଟରେ ରଖନ୍ତୁ। ସେଇଟା ଆମେ କହିନୁ, ନିର୍ବାଚନ କମିଶନ ନିଜେ ହାଇକୋର୍ଟରୁ ଆସି କହିଥିଲେ କି ବର୍ଷେ ବିତିଗଲା ପରେ ଏହି ପ୍ରକାର କମ୍ପ୍ଲେନ୍ର କୌଣସି ପ୍ରକାର ବିଧି ବ୍ୟବସ୍ଥା ଭିତରେ ଇଏ ନାହିଁ, ଏବଂ ସେ ତଥ୍ୟ ତାଙ୍କ ପାଖରେ ଅଛି କି ନାହିଁ ସିଏ କହିଲେ ଆମେ ଯାଇକି ଆମ ଅଫିସରେ ଚେକ୍ କରିବୁ। କାହିଁକି ବର୍ଷକ ପରେ ସେ କାଗଜପତ୍ରର ଆଉ କୌଣସି ମାନେ ନଥାଏ, ଯେଉଁଟା ଇଲେକ୍ସନ୍ କମିଶନଙ୍କର ନିୟମ ଅଛି, ବର୍ଷେ ପରେ ଏନି କମ୍ପ୍ଲେନ୍ ଇଜ୍ ନଲ୍ ଆଣ୍ଡ ଭଏଡ୍। ଏବେ ଦେଖିନେବା ରାଜ୍ୟର ଆଉ କିଛି ଖବର ସଂକ୍ଷେପରେ। ରାଉରକେଲା ଋଷିକେଶ ରାୟ ମହାବିଦ୍ୟାଳୟରେ ଯୁବ ରେଡ୍କ୍ରସ୍ ଶିବିର ଉଦ୍ଘାଟିତ ହୋଇଛି। ଶିବିରରେ ପଶ୍ଚିମ ଓଡ଼ିଶାର 8 ଜିଲ୍ଲାର 200 ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି। ଏଠାରେ ଯୋଗ ଦେଇଥିବା ପ୍ରତିନିଧିକୁ ସମାଜ ଓ ଦେଶ ସେବା କିପରି କରିବ ସେ ନେଇ ତାଲିମ ଦିଆଯାଇଥିଲା। ସମ୍ବଲପୁର କମିଶନର କଲୋନୀ ଖେଳପଡ଼ିଆରେ ଆରମ୍ଭ ହୋଇଛି ଦୁର୍ଗାଶଙ୍କର ପଟ୍ଟନାୟକ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଦୁଇ ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ସ୍କୁଲର ଛାତ୍ର ଯୋଗ ଦେଇଛନ୍ତି। ରବିବାର ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହେବ। ରାଉରକେଲାରେ ମୁଣ୍ଡାରୀ ଭୂମିଜ ସମାଜ ସଂଘ ଓ ଭାରତ ମୁଣ୍ଡା ସମାଜର ଦୁଇଦିନିଆ ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ମୁଣ୍ଡାରୀ ଭୂମିଜ ସମାଜ ଓ ମୁଣ୍ଡା ସମାଜର ପାରମ୍ପରିକ ଲୋକନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା। ପାରାଦୀପ ବେଳାଭୂମିରେ ଚାଲିଥିବା କଳିଙ୍ଗ ବାଲିଯାତ୍ରା ଉଦ୍ଯାପିତ ହୋଇଛି। 8 ଦିନ ଧରି ଚାଲିଥିବା ଏହି ମହୋତ୍ସବର ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିଲା। ପଲ୍ଲିଶ୍ରୀ ମେଳାରୁ ଘରକରଣା ଜିନିଷ କିଣିବା ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ଉପଭୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୁର ସ୍ଥାନ 143 ଜାତୀୟ ରାଜପଥ ମୂଷାବାରୀ ନିକଟରେ ଦୁର୍ଘଟଣା, ଏଥିରେ 3 ଯୁବକଙ୍କ ମୃତ୍ୟୁ ହୋଇଛି। ଚନ୍ଦ୍ରପୁର ଯାତ୍ରା ଦେଖି ଫେରୁଥିବା ବେଳେ ମୂଷାବିରା ନିକଟରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 3 ଯୁବକଙ୍କ ମୃତ୍ୟୁ ହୋଇଥିଲା। ଚାନ୍ଦିପୁର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ, ନମସ୍କାର।